ଆରଜେଡିରେ ତୀବ୍ର ରାଜୁ ସିଣ୍ଡ୍ରମ, ରାୟଗଡ଼ାରୁ ଯାଜପୁର ସବୁଠି ଗୋଷ୍ଠୀ କନ୍ଦଳ। ମୁହାମୁହିଁ ଭାସ୍କର ରାୟ ଓ ଅନୁସୂୟା ମାଝୀଙ୍କ ସମର୍ଥକ ଅସନ୍ତୁଷ୍ଟ ଟିକେଟ ଆଶାୟୀ କରୁଛନ୍ତି ନାକେଦମ। ନୂଆପଡ଼ା ଆଦିବାସୀ ସମାଜକୁ ଅଣଦେଖା ଅଭିଯୋଗ। ରାୟଗଡ଼ାରୁ ଯାଜପୁର ସବୁଠି ତୀବ୍ର ହେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ରାୟଗଡ଼ା ଜିଲ୍ଲାରେ ବିଜେଡିର ବିଧାନସଭା ପ୍ରାର୍ଥୀ ଘୋଷଣାକୁ ନେଇ ବଢ଼ୁଛି ବିବାଦ। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଅନୁସୂୟା ମାଝୀଙ୍କୁ ପ୍ରାର୍ଥୀ ଘୋଷଣା ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ରାୟଗଡ଼ା ପୌର ପରିଷଦର 21 ଜଣ କାଉନସିଲରଙ୍କ ସହ ପୌରପାଳିକା ଅଧ୍ୟକ୍ଷ। ରାୟଗଡ଼ା ଓ କାଶୀପୁର ବ୍ଲକର ବହୁ ସରପଞ୍ଚ ଓ ସମିତିସଭ୍ୟ ମଧ୍ୟ ଇସ୍ତଫା ଦେଇ ଅନୁସୂୟାଙ୍କୁ ତୀବ୍ର ବିରୋଧ କରିଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଘରେ ଏକାଠି ହୋଇ ପ୍ରାର୍ଥୀ ଘୋଷଣାକୁ ବିରୋଧ କରିଛନ୍ତି ଦଳୀୟ କର୍ମୀ। ଆମର ଯେଉଁ ମହିଳା ପ୍ରାର୍ଥିନୀ ଅନୁସୂୟା ମାଝୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାୟଗଡ଼ା ଜିଲ୍ଲା ପାଇଁ ଦେଇଛନ୍ତି, ଟିକେଟ ଦେଇଛନ୍ତି, କିନ୍ତୁ ଏହାକୁ ଆମେ ପ୍ରବଳ ବିରୋଧ କରୁଛୁ। ଖାସ କରିକି ଆମେ ମହିଳାମାନେ ହିଁ ବିରୋଧ କରୁଛୁ। ମହିଳାଙ୍କୁ ଟିକେଟ ଦେଇଛନ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ସେ ଆମ ମହିଳାମାନଙ୍କ ପାଖରେ ସେ ଅନୁସୂୟା ମାଝୀ କେବେ ଦିନେ ଆସି ପହଞ୍ଚି ନାହାନ୍ତି। ଏବେ ଯେଉଁ ପ୍ରାର୍ଥୀ ଚୟନ ହେଇଛି ଅନୁସୂୟା ମାଝୀ, ତାଙ୍କୁ କାଶୀପୁର ଅଞ୍ଚଳବାସୀ ଆମେ ସମସ୍ତେ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତାଙ୍କୁ କେହି ବି ସପୋର୍ଟ କରିବୁ ନୁହଁ। ସିଏ ଆମ ପାଇଁ ଏମିତି କିଛି ବି କରିନି କି କରିବ ବି ନାହିଁ ଆଗକୁ। ରାଜ୍ୟ ନେତୃତ୍ୱକୁ ଜଣାଇବା ପାଇଁ ସେମାନେ ଯାହା ମୋତେ କହିଛନ୍ତି ଏବଂ ରାଜ୍ୟ ନେତୃତ୍ୱ ସାଙ୍ଗରେ ବି ମୁଁ କଥାବାର୍ତ୍ତା କରୁଛି ଏବଂ ତାଙ୍କୁ ବି ମୁଁ କଥାବାର୍ତ୍ତା କରିକିରି ସବୁ ଜିନିଷ ମୁଁ ଜଣାଇବି। ଜଣାଇଲା ପରେ ରାଜ୍ୟ ନେତୃତ୍ୱଙ୍କର ଯାହା ନିଷ୍ପତ୍ତି। ସେପଟେ ନୂଆପଡ଼ାରେ ଟିକେଟ ନ ପାଇ ଖପା ଆଦିବାସୀ ନେତା, ପୂର୍ବରୁ ସ୍ୱର୍ଗତ ଘାସିରାମ ମାଝୀ, ଦୁର୍ଯ୍ୟୋଧନ ମାଝୀଙ୍କ ଭଳି ନେତାମାନେ ନୂଆପଡ଼ା ମାଟି ପାଇଁ କାମ କରିଥିଲେ ବି ଏବେ ରାଜ୍ୟ ବିଜେଡି ନେତୃତ୍ୱ ଆଦିବାସୀଙ୍କୁ ଅଣଦେଖା କରୁଥିବାରୁ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ଦଳୀୟ ଟିକେଟ ନ ଦେଲେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ସମର୍ଥକ ଶୁଣାଇଛନ୍ତି ଚେତାବନୀ। ଜିଲ୍ଲାରେ 40% ଆଦିବାସୀ ହୋଇଥିଲେ ବି ଯଦି ଆଦିବାସୀ ନେତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ ନ ମିଳେ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଆଦିବାସୀ ଭାଇମାନଙ୍କେ MP ଟିକେଟ MLA ଟିକେଟ ନାଇଁ ଦିଅନ୍ତି ତାହେଲେ ଆଦିବାସୀ ସଂଘ ନିଜସ୍ୱ ପ୍ରାର୍ଥୀ ଦେବାକୁ ବାଧ୍ୟ ହେବ ଏବଂ ଅନ୍ୟ ଦଳକୁ ଆମେ ସହଯୋଗ କରିବୁ, ଆମେ ନିଜର ପ୍ରାର୍ଥୀକୁ ଆମେ ଜିତେଇବୁ। ଯଦି ଆମର ଆଦିବାସୀମାନଙ୍କୁ ଟିକେଟ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଆମେ ସ୍ୱାଧୀନ ଭାବରେ 2 ବିଧାନସଭା ଖଡ଼ିଆଲ ଏବଂ ନୂଆପଡ଼ା ବିଧାନସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାର ସ୍ୱାଧୀନ ପ୍ରାର୍ଥୀ ଦେବ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ବିଜୁ ଜନତା ଦଳକୁ ଆମର ପୂର୍ବପୁରୁଷମାନେ ବଞ୍ଚେଇକିରି ରଖିଥିଲେ, କିନ୍ତୁ ସେଇ ଦଳ ଆଜି ଆମକୁ ଇଗ୍ନୋର କରିଛି, ଆମକୁ ସେ ଅଣଦେଖା କରିଛି ଏବଂ ସେହି ଆସନରେ ଆମେ ନିର୍ବାଚିତ ମାନେ ଆସନ ପାଇଁ ଆମେ ବିଧାନସଭା ପାଇଁ ଆବେଦନ କରିଥିବା ସତ୍ତ୍ୱେ ମଧ୍ୟ ଆମକୁ ଅଣଦେଖା କରିଥିବାରୁ ଆମେ ପ୍ରତିକ୍ରିୟାଶୀଳ ହେଉଛୁ ଏବଂ ସେହି ଦଳକୁ ଆମେ ତୀବ୍ରତର ଭାବରେ ଆମେ ଆଦିବାସୀ ସମାଜ ତରଫରୁ ଜିଲ୍ଲାରେ ବିରୋଧ କରିବୁ ଏବଂ 2 ପ୍ରତିନିଧିଙ୍କୁ ଆମେ ପରାସ୍ତ କରିବୁ ସେହି ପଣ କରିଛୁ। ସେପରି ଯାଜପୁର ଜିଲ୍ଲା ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ଦାବି ଜୋର ଧରିଛି। ଜିଲ୍ଲା ଲୋକସଭା ସହ 4 ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେଡି। ଏଯାଏଁ ବଡ଼ଚଣା, କୋରେଇ ଓ ବରୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ଦଳୀୟ କର୍ମୀ। ବଡ଼ଚଣାକୁ ଆଗକୁ ନେବାକୁ ହେଲେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ କହିଛନ୍ତି। ଆପଣମାନେ ଦେଖିଲେ ବଡ଼ଚଣାର 43 ପଞ୍ଚାୟତରୁ କୋଲାରୁ କୋଲଣଗିରି ନେଳିଆରୁ ନେଳୁପୁର ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ଆସିଥିଲେ ହଜାର ହଜାର ସଂଖ୍ୟାରେ, ଇଏ ହେଉଛି ତାଙ୍କ ନିଜର କ୍ରୋଧ। ଯେଉଁଭଳି ଭାବରେ ବଡ଼ଚଣାରେ ବଡ଼ଚଣାର ଯିଏ ନେତୃତ୍ୱ ନେଉଛନ୍ତି ଏଠି କର୍ମୀମାନଙ୍କୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ପ୍ରତାରଣା କରୁଛନ୍ତି, ତାର ବିରୁଦ୍ଧରେ ଆଜିର ଜନଅସନ୍ତୋଷ, ଆଜିର ଜନସମାବେଶ। ଏଠି ବଡ଼ଚଣା ନିର୍ବାଚନ ବେଳେ ସାଂଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁବାର ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଂଗଠନିକ କାର୍ଯ୍ୟକ୍ରମ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ତଳ ସ୍ତରରେ କୋଭଳି ପାଖରେ ରୂପାୟନ ହେଉଛି ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଆମେ ବି ଚାହୁଁଛୁ କେମିତି ବଡ଼ଚଣାର ବିକାଶ ହେଉ, ନୂତନ ପାର୍ଥୀ ପରିବର୍ତ୍ତନ ହେଉ, ବଡ଼ଚଣା ଯେମିତି ସୁନ୍ଦରମୟ ଏବଂ ବଡ଼ଚଣା ଏକ ସରସ ସୁନ୍ଦରରେ ଭରିଯିବ ଲୋକମାନଙ୍କ ପାଇଁ, ଏଇଟା ଗୋଟେ ଉଦାହରଣ ଆଜିର ଯେଉଁ ମିଟିଂଟା ହେଇଥିଲା। ମାତ୍ର 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣାରେ ଯଦି ଏଭଳି ସ୍ଥିତି, ପୁରା 147 ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଯେଉଁ ପରିସ୍ଥିତି ଉପୁଜିବ ତାକୁ ସମ୍ଭାଳି ପାରିବେ ତ ବିଜେଡି ନେତୃତ୍ୱ? ସାରା ରାଜ୍ୟରେ ରାଜୁ ସିଣ୍ଡ୍ରମ ବୁଡ଼ାଇ ଦେବେନି ତ 24 ନିର୍ବାଚନରେ ବିଜେଡି ଡଙ୍ଗା?
रायगड़ मृत्युंजय नंद नुआपड़ युधिष्ठिर पटेल और जाजपुर बड़चणारू पवित्र सामल का रिपोर्ट अर्गस न्यूज। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।